ଆଜିକା ଟାଇମ୍ରେ ଯେଉଁମାନେ ବି ଲଭ୍ ରିଲେସନସିପ୍ରେ ଅଛ, ଏ ଭିଡ଼ିଓଟା ସେମାନଙ୍କ ପାଇଁ। ଯଦି ତମେ ଗୋଟେ ପୁଅକୁ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ଆଉ ଠିକ୍ ସେ ଟାଇମ୍ରେ ଆଉ ତମେ ଯେତେବେଳକୁ ଘର ଲୋକକୁ ଜଣାଉଛ କି ନାଇଁ ବାପା କିମ୍ବା ମା, ମୁଁ ସେ ପୁଅକୁ ଭଲ ପାଉଛି କିମ୍ବା ସେ ଝିଅକୁ ମୁଁ ଭଲ ପାଉଛି, ଆଉ ଆଉ ସେ ଟାଇମ୍ରେ ଘର ଲୋକ ଡାକିଲେ, ମାନେ ପୁଅ ଘର ଲୋକ ବି ଆସିବେ, ଝିଅ ଘର ଲୋକ ବି ଆସିବେ, ୱିଥ୍ ପୁଅ ଝିଅ ଆସିବେ। ଆଉ ଠିକ୍ ସେ ସମୟରେ ଯଦି ଗୋଟେ ପୁଅ ଘର ବାଲା ଗୋଟେ ଝିଅକୁ ପଚାରିବେ କି ତୁ ୟାକୁ ଭଲ ପାଉଛୁ? ଝିଅ କହିବ, ଅବଭିୟସଲି ହଁ, ମୁଁ ଭଲ ପାଉଛି। ଯଦି ଝିଅ ଘର ବାଲା ଗୋଟେ ପୁଅକୁ ପଚାରିବେ, ତୁ ୟାକୁ ଭଲ ପାଉଛୁ? ହଁ, ସିଏ ବି ଭଲ ପାଉଛି ବୋଲି କହିବ। ତାପରେ କହିବେ କି ତୁ ମୋ ଝିଅ ପାଇଁ ମରିପାରିବୁ? ଲଭ୍ କରୁଛି ବୋଲିକି ପ୍ରମାଣ ଦେଇପାରିବୁ? ସେ କହିବ ଗୋଟେ ପୁଅ, ହଁ, ଠିକ୍ ଅଛି, ମୁଁ ମରିକି ଦେଖେଇବି। ଆଉ ଯେତେବେଳେ ପୁଅ ଘର ଲୋକ ସେ ଝିଅକୁ ପଚାରିବେ କି ତୁମେ ମୋ ପୁଅ ପାଇଁ ମରିପାରିବ? ସେ ଝିଅ ସେତେବେଳେ କହିବ ନାଇଁ। କ'ଣ ପାଇଁ ନାଇଁ ଜାଣିଛ? କାହିଁକି ନା ସେ ଟାଇମ୍ ପାସ୍ କରୁଥିଲା। ଆଉ ଆଜିକା ଟାଇମ୍ରେ ନା ସମସ୍ତେ କହିଦେବେ, ମୁଁ ତୋ ପାଇଁ ଜୀବନ ଦେଇଦେବି, ମୁଁ ତୋ ପାଇଁ ସବୁ କିଛି, ତୋର ସୁଖରେ ଦୁଃଖରେ ମୁଁ ସବୁବେଳେ ତୋ ସହିତ ଅଛି। ଖାଲି ଝିଅ ବୋଲି ବି ନା, ପୁଅମାନେ ବି ଅଛନ୍ତି। କିନ୍ତୁ ଯଦି ବି ଆଜିକା ଡେଟ୍ରେ ଯଦି ତମେ କାହା ପାଇଁ ଜୀବନ ଦେବା ପାଇଁ ବି ରାଜି ଅଛି ନା, ତାହେଲେ ସେଇଭଳିଆ ସାଥିକୁ କେବେ ହରେଇବନି। କୌଣସି ପରିସ୍ଥିତିରେ ବି ତାକୁ ଦୂରେଇବା ପାଇଁ ଚେଷ୍ଟା କରିବନି। ଯେତେ ବି କଷ୍ଟ ହେଉଛି ହଉ, ଦୁଇ ଜଣଙ୍କ ଭିତରେ ବୁଝାମଣା କରିକି ରଖିବ। କାହିଁକି ନା ଯୋଉ ମଣିଷ ତୁମ ପାଇଁ ମରିବା ପାଇଁ ବି ତୟାର ଅଛି ନା, ସେ ତୁମକୁ ଅଧା ବାଟରେ କେବେ ବି ଛାଡ଼ିକି ଯିବନି। ଆଉ ଏଇଟା ମୋ ଗ୍ୟାରେଣ୍ଟି। ଯଦି କେହି ବି ଅଛନ୍ତି ନା ତମ ଲାଇଫରେ, କେବେ ବି ହରାଉନି। ସେ ପୁଅ ହଉ କିମ୍ବା ଝିଅ ହଉ, କାହାକୁ କେବେ ହରାଉନି। ଯଦି ଭଲ ପାଉଛ, ଜୀବନ ଦେବା ପାଇଁ ତୟାର ଅଛ, ଠିକ୍ ଅଛି। ଯଦି ଜୀବନ ଦେବା ପାଇଁ ତୟାର ଅଛ, ତାର ସବୁ ଖରାପ ପରିସ୍ଥିତିରେ ତ ଛିଡ଼ା ହେବା ପାଇଁ ସାହସ ଅଛି ନା ତମର? ତ ଠିକ୍ ସେଇଥିପାଇଁ କହୁଛି କି ଯେଉଁମାନେ ବି ରିଲେସନରେ ଅଛ, ଯଦି ସେଭଳିଆ ସାଥୀ କିଏ ଅଛି, ମୁଁ ତମ ପାଇଁ ମରିବା ପାଇଁ ବି ତୟାର ଅଛି, ତାହେଲେ ସେମିତିଆ ମଣିଷକୁ କେବେ ବି ହରାଇବା ପାଇଁ ଟ୍ରାଏ ବି କରିବନି।